ହସ୍ତମୈଥୁନ କରି ବୀଜର ଅଭାବ ଅନୁଭବ କରୁଛନ୍ତି କି? କାମରେ ଆସିବ ଏହି ଗଛର ପତ୍ର। ମହିଳାଙ୍କ ମାସିକ ଧର୍ମରେ ସମସ୍ୟା ଥିଲେ କି ଯନ୍ତ୍ରଣା ହେଉଥିଲେ, ଖାଆନ୍ତୁ ଏହି ଗଛର ପତ୍ର। କେଶ ଝଡ଼ିବା, ମୋଟାପଣ, ବ୍ରଣ ଓ କଳାଦାଗ ଏବଂ ରକ୍ତ ଅଭାବ ପାଇଁ ଜୀବନ୍ତ ସଞ୍ଜୀବନୀ, ଥରେ ମାତ୍ର ବ୍ୟବହାର କରି ଦେଖନ୍ତୁ ସମସ୍ତଙ୍କ ବାରିରେ ଥିବା ଏହି ଗଛର ପତ୍ର। ହସ୍ତମୈଥୁନ କରି ଥକି ପଡ଼ିଛନ୍ତି କି? ବୀର୍ଯ୍ୟର ଅଭାବ ଅନୁଭବ କରୁଛନ୍ତି କି? ଆଉ ଆପଣ ଯଦି ମହିଳା, ତେବେ ଋତୁସ୍ରାବ ସମୟରେ କିଛି ସମସ୍ୟା ବା ଯନ୍ତ୍ରଣା ଅନୁଭବ ହେଉଛି କି? ତେବେ ଏମିତି ଏକ ଗଛର ପତ୍ର ବିଷୟରେ କହିବାକୁ ଯାଉଛୁ ଯାହା ଆପଣଙ୍କୁ ସହଜରେ ମିଳିଯିବ, ଆଉ ଅମୃତ ପରି କାମରେ ବି ଆସିବ। ତେବେ ଆୟୁର୍ବେଦରେ ଏପରି ବହୁତ ଉପାୟ ରହିଛି ଯାହା ଆମ ଶରୀର ପାଇଁ ବହୁତ ଉପକାରୀ ହୋଇଥାଏ, ଏହାଦ୍ୱାରା ବିଭିନ୍ନ ପ୍ରକାରର ରୋଗକୁ ମଧ୍ୟ ଭଲ କରିଥାଏ। ତେବେ ଆଜି ଆମେ ଆପଣଙ୍କୁ ପିଜୁଳି ପତ୍ର ଖାଇବା ଦ୍ୱାରା ଶରୀରକୁ କ'ଣ ସବୁ ଫାଇଦା ମିଳିଥାଏ ସେହି ବିଷୟରେ କହିବୁ। କେଶ ଛଡ଼ିବା, ମୋଟାପଣ, ମହିଳାଙ୍କର ମାସିକ ଧର୍ମ ସମସ୍ୟା, ପୁରୁଷଙ୍କଠାରେ ବୀର୍ଯ୍ୟର ଅଭାବ, ଚେହେରାର ଚମକ କମ୍ ହେବା, ବ୍ରଣ ଓ କଳାଦାଗ, ରକ୍ତ ଅଭାବ ଓ ହାଡ଼ ଦୁର୍ବଳ ଏବଂ ଶାରୀରିକ ଦୁର୍ବଳତା ଆଦି ଗମ୍ଭୀର ସମସ୍ୟାଗୁଡ଼ିକୁ କେବଳ ପିଜୁଳି ପତ୍ର ସେବନ ଦ୍ୱାରା ଭଲ କରାଯାଇପାରିବ। ତେବେ ଚାଲନ୍ତୁ ଜାଣିବା ବିଭିନ୍ନ ରୋଗ ପାଇଁ ପିଜୁଳି ପତ୍ରକୁ କିପରି ବ୍ୟବହାର କରିବେ। ଯଦି ଆପଣଙ୍କର କେଶ ଝଡ଼ିବା ସମସ୍ୟା ରହିଛି, ତେବେ ଆପଣ 4 ପିଜୁଳି ପତ୍ର ନିଅନ୍ତୁ, ତାହାକୁ ବାଟି ଦିଅନ୍ତୁ ଏବଂ ସେଥିରେ ଅଧା ଚାମଚ ଖଟା ଦହି ମିଶାନ୍ତୁ। ଏହାପରେ ଅଧା ଚାମଚ ନିମ୍ବ ପତ୍ର ଗୁଣ୍ଡ ଏବଂ ଗୋଟେ ଚାମଚ ସୋରିଷ ତେଲ ମିଶାନ୍ତୁ। ଏହି ମିଶ୍ରଣକୁ ସପ୍ତାହରେ 2 ଲଗାନ୍ତୁ ଏବଂ 15 ପରେ ଚୁଟି ଧୋଇ ନିଅନ୍ତୁ। ଦେଖିବେ ଆପଣଙ୍କର କେଶ ଝଡ଼ିବା ସମସ୍ୟା ଦୂର ହୋଇଯିବ। ପୁରୁଷଙ୍କଠାରେ ବୀର୍ଯ୍ୟର ଅଭାବ ରହିଥିଲେ ଗୋଟିଏ କଅଁଳିଆ ପିଜୁଳି ପତ୍ର ଅଶ୍ୱଗନ୍ଧା ଗୁଣ୍ଡ ଓ ଖଜୁରୀ ସହ ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଯୌନ ସମସ୍ୟା ଦୂର ହେବ। ତା ସହ ଶରୀରରେ ରକ୍ତ ଅଭାବ ରହିଥାଏ, ତେବେ ପିଜୁଳି ପତ୍ରର ସେବନ ଦ୍ୱାରା ରକ୍ତ ଅଭାବ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଖାଲି ସେତିକି ନୁହେଁ, ମୋଟାପଣ ଦୂର କରିବା ପାଇଁ ପିଜୁଳି ପତ୍ର ଅତ୍ୟନ୍ତ ଚମତ୍କାରୀ ହୋଇଥାଏ। ମୋଟାପଣ କମ୍ କରିବାକୁ ଚାହୁଁଥିଲେ ସକାଳୁ ଗୋଟିଏ ପିଜୁଳି ପତ୍ର ଏବଂ ଗୋଟିଏ ଅଶ୍ୱଗନ୍ଧା ପତ୍ର ଚବାଇ ଖାଆନ୍ତୁ ଓ ଏହାପରେ ଉଷୁମ ପାଣିରେ ଅଳ୍ପ ମହୁ ପକାଇ ସେବନ କରନ୍ତୁ। ଏହାକୁ ମଧ୍ୟ ସପ୍ତାହରେ କେବଳ 5 ପ୍ରୟୋଗ କରନ୍ତୁ। ଏହା ସହ ଆପଣ ଶାରୀରିକ ପରିଶ୍ରମ ତଥା ବ୍ୟାୟାମ, ଯୋଗ, ପ୍ରାଣାୟାମ ଆଦି କରିବା ସହ ଖାଦ୍ୟପେୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଦେଖିବେ ଗୋଟିଏ ମାସ ମଧ୍ୟରେ 10-12 ଓଜନ କମ୍ ହୋଇଯିବ। ତେଣୁ ଏବେଠାରୁ ପିଜୁଳି ପତ୍ର ବିଷୟରେ ଜାଣନ୍ତୁ ଆଉ ତାକୁ କାମରେ ମଧ୍ୟ ଲଗାନ୍ତୁ। ବ୍ୟୁରୋ ରିପୋର୍ଟ, ZEE7 ଓଡ଼ିଆ।